ପକ୍ଷୀପୁର ଜଙ୍ଗଲରେ ଚଢ଼େଇମାନେ ବସିକି ପାଠ ପଢ଼ୁଥାନ୍ତି। ସେହି ସମୟରେ ପିଅନ ଚଢ଼େଇଟି ଆସିଲା। ସାର୍ ନମସ୍କାର, ଏଇ ନିଅନ୍ତୁ ନୋଟିସ୍ ଆଉ ଦେଖନ୍ତୁ। ହଁ ହଁ ରାମୁ, ଦିଅ ନୋଟିସ୍। ସାର୍ ମୁଁ ଏଥର ଆସୁଛି, ଆପଣ ନୋଟିସ୍ ଦେଖନ୍ତୁ। ହଁ ହଁ ତୁମେ ଯାଅ। ତାପରେ ପିଅନ ଚଢ଼େଇ ସେଠାରୁ ଚାଲିଗଲା। ଚିଲ ସାର୍ ନୋଟିସ୍ ପଢ଼ିଲେ। ହଁ ପିଲାମାନେ, ଆସନ୍ତାକାଲି କ'ଣ ଜାଣିଛ ତମେ? ସାର୍ କାଲି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଭେରି ଗୁଡ୍ ଚିଙ୍କି। ହଁ ପିଲାମାନେ, କାଲି ସକାଳୁ ସକାଳୁ ସ୍କୁଲ ଆସିବ। କାଲି ସକାଳୁ ଆସିଲେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିବୁ। ହଁ ସାର୍, ଆମେ ସକାଳୁ ସକାଳୁ ସବୁ ଆସିଯିବୁ। ହେଲେ ସାର୍, ଆସନ୍ତା ବର୍ଷ ତ ଆପଣ ଆମକୁ 3 ଟଙ୍କିଆ ବିସ୍କୁଟ ଖାଇବାକୁ ଦେଇଥିଲେ, ଏଥର କ'ଣ ଖାଇବାକୁ ଦେବେ? ମୁଁ ଦେଖୁଛି ତୋର ତ ସାଧାରଣତନ୍ତ୍ର ଦିବସ ପାଳନ କରିବାର ଇଚ୍ଛା ନାହିଁ, ତୋର ଖାଲି ଭଲ ମନ୍ଦ ଖାଇବାର ଇଚ୍ଛା। ମୂର୍ଖ କୋଉଠିକାର। ହଁ ପିଲାମାନେ, ତମେ ଏଥର ସବୁ ଘରକୁ ଯାଅ। କାଲି ସକାଳେ ଗାଧେଇକି ସଫାସୁତୁରା ହେଇକି ଜଲ୍ଦି ପଳେଇ ଆସିବ ହେଲା। ଆଜ୍ଞା ସାର୍, ଆମେ ସକାଳୁ ସକାଳୁ ଆସି ପହଞ୍ଚିଯିବୁ। ହଁ ହେଇ ଶୁଣ, କାଲି ସକାଳେ ଗାଧେଇକି ସଫାସୁତୁରା ଡ୍ରେସ୍ ପିନ୍ଧିକି ଆସିବ। କାଲି ଆମ ସ୍କୁଲକୁ ମୁଖ୍ୟ ଅତିଥି କିଛି ଆସିବେ। ଆଜ୍ଞା ଆଜ୍ଞା ସାର୍। ହଉ, ଏବେ ତମେ ମାନେ ଯାଅ। ସାରଙ୍କଠୁ ଏ କଥା ଶୁଣି ସବୁ ଛୁଆ ମନ ଖୁସିରେ ଘରକୁ ଫେରିଲେ। ହେଲେ ଟୁନା ଘରକୁ ଫେରିବା ସମୟରେ ବାଟରେ ତାର ମୁନା ସହିତ ଦେଖା ହେଲା। ଆରେ ମୁନା, ତୁ ଆଜି ବହୁତ ଖୁସି ଜଣା ପଡୁଛୁ, କ'ଣ ହେଇଛି ତୋର? ତୋତେ ଲାଗୁଛି କି ମୁଁ ଖୁସିରେ ଅଛି? କାଇଁ ନାଇଁ ତ। ମୁଁ ପୁରା ତୋ ସାଙ୍ଗ, ତୋ ମନ କେବେ ଦୁଃଖ କେବେ ଖୁସି ମୁଁ ଜାଣିପାରିବିନି? ତୁ ସତ କଥା କହ, କାଲି ତମ ସ୍କୁଲ ଛୁଟି ନା? ତ ଠିକ୍ କହିଛୁ, କାଲି ଆମ ସ୍କୁଲରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ସେଥିପାଇଁ ଆମ ସ୍କୁଲ ଟିକେ ଜଲ୍ଦି ଛୁଟି ହେଇଯିବ, ସେଥିପାଇଁ ମୁଁ ଟିକେ ଖୁସି ଅଛି। ହଉ ଛାଡ଼ ସେ କଥା, ଚାଲୁନୁ ଟିକେ ଆରପଟ ଜଙ୍ଗଲ ଆଡ଼ୁ ଟିକେ ବୁଲି ଆସିବା। ଚାଲୁନୁ, ଚାଲ ଯିବା। ସେପଟେ ଗୋଟେ କୋଳି ଗଛ ଅଛି, ମୁଁ ଦେଖିଛି, ମିଠା ମିଠା କୋଳି। ହଉ ତାହେଲେ ଚାଲ। ଏହାପରେ ଦୁଇ ସାଙ୍ଗ ଆରପଟ ଜଙ୍ଗଲକୁ ଗଲେ ଆଉ ସେଇଠି ପହଞ୍ଚିବା ପରେ ସେମାନେ କୋଳି ଖାଇଲେ। ଆରେ ବା, ଏ କୋଳି ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଏ ମୁନା, ଚାଲ ଏଠୁ କୋଳି କିଛି ଘରକୁ ନେଇଯିବା। ହଁ ହଁ, ଏଠି କିଛି କୋଳି ଘରକୁ ନେଇଯିବା। ମୋ ମା ବି ଏ କୋଳି ଖାଇଲେ ବହୁତ ଖୁସି ହବ। ଏହାପରେ ସେମାନେ କିଛି କୋଳି ଖାଇଲେ ଆଉ କିଛି କୋଳି ତୋଳି ଘରକୁ ଆଣିଲେ। ଆରେ ଏ ଟୋକାର ତ କେତେବେଳରୁ ସ୍କୁଲ ଛୁଟି ହେଲାଣି, ୟାର ତ ଦେଖା ନାହିଁ। ଏ ଗଲା କୁଆଡ଼େ? ସିଏ ଯଦି ଆଜି ମୋ ପାଖରୁ ଜୋତା ପାହାର ନ ଖାଇଛି, ସିଏ ଆଜି ଚିହ୍ନିବ ମୋତେ। ସେହି ସମୟରେ ମୁନା ଧୀରେ ଧୀରେ ଘରକୁ ଆସେ। ଆରେ ପୁଅ, ତୁ କୋଉଠି ଥିଲୁ? ସ୍କୁଲ ତ କେତେବେଳରୁ ଛୁଟି ହେଲାଣି, ତୁ କୁଆଡ଼େ ଯାଇଥିଲୁ? ମା, ମୁଁ ଟିକେ ଆରପଟ ଜଙ୍ଗଲରେ ବୁଲୁଥିଲି। ଏଇ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି, କୋଳି। ତୋର ତ ସ୍କୁଲ ଛୁଟି ହେଲା, ଘରକୁ ଡାଇରେକ୍ଟ ଆସିବୁ। ଇଆଡ଼େ ସିଆଡ଼େ ଜଙ୍ଗଲରେ ବୁଲିବା କ'ଣ ଦରକାର? କାଲି ସାଧାରଣତନ୍ତ୍ର ଦିବସ, ତୋର ମନେ ଅଛି ନା ନାହିଁ? ସକାଳୁ ଉଠି ସ୍କୁଲ ପୁଣି ଯିବୁ। ହଁ ମା, ଜାଣିଛି କାଲି ସାଧାରଣତନ୍ତ୍ର ଦିବସ। ମୁଁ ଯାଉଛି ଶୋଇବି, ମୋତେ ଟିକେ ଜଲ୍ଦି ଡାକିଦେବୁ ସକାଳେ। ଏ ଟୁକା ଭାରି ଦୁଷ୍ଟ ହେଲାଣି। ହଁ, ଶୀଘ୍ର ଯା ଶୋଇବୁ। ସକାଳେ ଉଠିକି ଜଲ୍ଦି ନ ଯଦି ସ୍କୁଲ ଯାଇଛୁ, ତାପରେ ମୋତେ ଚିହ୍ନିବୁ। ପୁଅ, ସକାଳ ହେଲାଣି, ଉଠୁନୁ, ଉଠ, ସ୍କୁଲକୁ ଯିବୁ ପରା। ଉଠିଯା ଜଲ୍ଦି। ମା, ଯାଉଛି, ମୁଁ ସ୍କୁଲକୁ ଯିବି। ପୁଅ, ଆଗ ମୁହଁ ଧୋ, ତାପରେ ଦାନ୍ତ ଘଷିକି କିଛି ଦିଟା ଖାଇଦେ, ତାପରେ ସ୍କୁଲ ଯିବୁ। ନା ନା, ଲେଟ୍ ହେଇଗଲାଣି, ମୁଁ ବାଟରେ ମୁହଁ ଧୋଇ ସ୍କୁଲ ପଳେଇବି। ଏମିତି କହି ମୁନା ସ୍କୁଲକୁ ଗଲା। କିଛି ସମୟ ପରେ ସ୍କୁଲର ସବୁ ଛୁଆ ଆସିଲେ, ତାପରେ ପତାକା ଉତ୍ତୋଳନ କଲେ। ଆଚ୍ଛା ପିଲେ, ଏହି ପବିତ୍ର ଦିନ ବିଷୟରେ କିଏ କ'ଣ ଜାଣିଛ କୁହ? ସାର୍ ମୁଁ କହିବି। ହଁ ଚିଙ୍କି, କହିଲୁ ଦେଖି। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମ ଦେଶ ସମ୍ବିଧାନ ପ୍ରଣୟନ ହୋଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଭେରି ଗୁଡ୍ ଚିଙ୍କି, ଭେରି ଗୁଡ୍। ହଁ ପିଲାମାନେ, ଆଉ କିଛି କିଏ କହିବ କି? ମୁନା, ତୁ କିଛି କହିବୁ କି?
କହ। ମୋତେ ତ କିଛି ଆସିବନି, ମୁଁ କ'ଣ କହିବି? ମୁଁ ଜାଣିଛି ଗଧକୁ କିଛି ଆସିବନି। ହଁ ହେଇ ଶୁଣ, ବିସ୍କୁଟ ନିଅ। ହଉ। ଏହାପରେ ସବୁ ପିଲା ଧାଡ଼ିରେ ଛିଡ଼ା ହେଲେ ଆଉ ବିସ୍କୁଟ ନେଲେ। ତାପରେ ନିଜ ନିଜ ଘରକୁ ଚାଲିଗଲେ। ହଁ ସାଙ୍ଗମାନେ, ଏହି ଗପଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।